ଢୋଲ ବଜାଇଲେ ଗଙ୍ଗାଧର, କଳାହାଣ୍ଡି ଏସ୍ପି ବାତୁଲା ଗଙ୍ଗାଧର। ଗତକାଲି ଥିଲା କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା। ଜେନାଖାଲଠାରୁ ମନ୍ଦିର ପର୍ଯ୍ୟନ୍ତ 4 କିଲୋମିଟର ଯାଏ ଶୋଭାଯାତ୍ରା ହୋଇଥିଲା। ମା ମାଣିକେଶ୍ୱରୀଙ୍କ ପିଠରେ ପଡ଼ିଥାଏ ଶହ ଶହ ପଶୁ ବଳି। ପ୍ରଶାସନର ବାରଣ ସତ୍ତ୍ୱେ ପ୍ରତିବର୍ଷ ବଳି ପଡ଼ିଥାଏ। ଏସବୁ ଭିତରେ ଏସ୍ପିଙ୍କର ଏଭଳି ନିଆରା ଅନ୍ଦାଜ ଦେଖିବାକୁ ମିଳିଛି। ଶୋଭାଯାତ୍ରା ବେଳେ ନିଜେ ଏସ୍ପି ଲୋକଙ୍କ ସହିତ ମିଶିଥିଲେ, ଢୋଲ ବଜାଇଥିଲେ। ଏହି ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଆଉ ଏସ୍ପିଙ୍କ ଏଭଳି କାମକୁ ପ୍ରଶଂସା କରୁଛନ୍ତି ସମସ୍ତେ। ବାତୁଲା ଗଙ୍ଗାଧର ସାର୍, ଆପଣ ବୋଧେ ପ୍ରଥମ ଏସ୍ପି ଯିଏକି ନିଜେ ଲୋକଙ୍କ ସାଥିରେ ରହି ନିଜେ ଆପଣଙ୍କର ଘୁମୁରା ବଜେଇଲେ, ଯୋଉ ବାଜା ବଜେଇଲେ, ତ ଲୋକ ଫିଲ୍ କରୁଛନ୍ତି କଳାହାଣ୍ଡି, ଯେହେତୁ ମୋର କଳାହାଣ୍ଡି ସହିତ ଦୀର୍ଘଦିନ ସମ୍ପର୍କ, ମୁଁ ସେଇ ଅଞ୍ଚଳରେ ରହିଥିଲି, ଯେ ଆପଣ ନିଜେ ସେମାନଙ୍କ ସହିତ ଏକାଠି ହେଲେ, ତ କଣ କହିବେ ସାର୍, ଏଇ ଆଇଡିଆ କେମିତି ଆସିଲା ଆପଣଙ୍କୁ? ଆଜ୍ଞା, ଏମିତି କିଛି ନାହିଁ ଆଜ୍ଞା, ଆମେ ତ ଆରେଞ୍ଜମେଣ୍ଟ ଆରମ୍ଭରୁ ଥିଲୁ, ଆମେ ତ ଆମେ ବି ମିଶିଲୁ ସେଥିରେ, ଆମକୁ ବି ଇଏ ଲାଗିଲା କି ମିଶିକିରି କାମ କଲେ ହିଁ ସମସ୍ତେ କୋପରେଟ କରିବେ, ତ ସେମିତି ହେଇଗଲା ଆଜ୍ଞା। ଗଙ୍ଗାଧର ସାର୍, ଆମେ ଜାଣିଛୁ ଆପଣ ଜଣେ ମ୍ୟୁଜିକ ଲଭର, ଆମେ ଜାଣିଛୁ, ତ ଆପଣଙ୍କୁ କୋଉ ଭଳିଆ ମ୍ୟୁଜିକ ଭଲ ଲାଗେ? ଟ୍ରାଇବାଲ ମ୍ୟୁଜିକ ଭଲ ଲାଗେ ନା କୋଉ ଭଳିଆ ଯୋଉ ମ୍ୟୁଜିକ ଭଲ ଲାଗେ? ମତେ ଓଲ୍ଡ ଫିଲ୍ମ ମ୍ୟୁଜିକ ଭଲ ଲାଗେ ଆଜ୍ଞା। ମତେ ଆଜ୍ଞା ଖାଲି ମୁଁ ଗୀତ ଇଏ ମାନେ ସ୍କୁଲ ଗୀତ ହିଁ ଗାଇପାରିବି, ଦରକାର ପଡିଲେ ଗୋଟେ ଦି ଲାଇନ୍ ଗାଇବି। ହଁ ସାର୍, ଗାଆନ୍ତୁ ଗାଆନ୍ତୁ ସାର୍। ଜୟ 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 ପ୍ରିୟ ଭାରତ ଜନୈତ୍ରୀ ଦିବ୍ୟ ଧାତ୍ରୀ ଶତ ସହସ୍ର ନର ନାରୀ ହୃଦୟ ନେତ୍ରୀ।